ଜାଣିଛନ୍ତି ନା ସାଙ୍ଗମାନେ ସମସ୍ତେ ଯଦି ଚାଲି ଚାଲି ଯିବା ନା ମାନେ ବାଟ ବି ଜମା ଜାଣିପାରିବେନି ଆମେ କାହିଁକିନା ଗପସପରେ ବାଟ ଜମା ଜମା ଜଣାପଡ଼ିବନି ଏତେ ବାଟ ବି ଆମେ ସମସ୍ତେ ଦେଖନ୍ତୁ ଚାଲି ଚାଲି ଯାଉଛୁ ଆଜି ମାନେ କେବେ ବି ଏତେ ବାଟ ଆମେ ଚାଲି ଚାଲି ଯାଉଛୁ ଯେହେତୁ ସମସ୍ତେ ବହୁତ ଲୋକମାନେ ଥିଲେ ଆଉ ବାଇକ୍ରେ ନେବା ଆଣିବା କରିହେବନି ଏତେ ଲୋକଙ୍କୁ ସେଥିଲାଗି ଆମେ ଚାଲି ଚାଲି କୁଆଡ଼େ ବାହାରି ଯାଇଥିଲୁ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ ନିଶ୍ଚୟ ଜାଣିପାରିବେ। ଏ ଭିଡ଼ିଓଟା ବହୁତ ଦିନର ଭିଡ଼ିଓଟା ପୋଷ୍ଟ କରିନଥିଲି ଆଉ ମୋ ଭଏସ୍ଟା ଟିକେ ଭଲ ନଥିଲା ସେଥିଲାଗି ପୋଷ୍ଟ କରିପାରିନଥିଲି। ତ ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ସିଦ୍ଧ ବାରଙ୍ଗ ଗୋସାଇଁଙ୍କ ମନ୍ଦିରରେ କାହିଁକି ହେଲା ସାଙ୍ଗମାନେ ସେଠି ପ୍ରତିବର୍ଷ ଭଳି ଏ ବର୍ଷ ବଣଭୋଜି ହେଉଛି ଆଉ ଯେହେତୁ ନଣନ୍ଦମାନେ ଆସିଥିଲେ ସେମାନେ କହିଲେ ଆମେ ଜମା ଦେଖିନୁ ଆଉ ଚାଲ ଯିବା ବୁଲିବାଲିକି ଦେଖି ଦେଇକି ଆସିବା ମୁଁ କହିଲି ହଉ ଠିକ୍ ଅଛି ଚାଲ ଯିବା ଆଉ ଆମେ ଭାବିଥିଲୁ ବଣଭୋଜି କରିବୁ କିନ୍ତୁ ବଣଭୋଜି କରିହେଲାନି ବାବୁ ତାଙ୍କ ସାଙ୍ଗସାଥିମାନଙ୍କ ବଣଭୋଜି କଲେ ଆମେ କେମିତି କରିଥାନ୍ତୁ ସେଥିଲାଗି ବଣଭୋଜି କଲେ ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଜଗା ଦର୍ଶନ କରିବା ପାଇଁକି ମାନେ ଆମେ ତ ସବୁବେଳେ ପୁରୀ ଯାଇପାରୁନି ନା କିନ୍ତୁ ଆମ ଗାଁ ପାଖ ମନ୍ଦିରରେ ଏଠି ବାରଙ୍ଗ ଗୋସାଇଁଙ୍କ ମନ୍ଦିର ସେଠି ସବୁବେଳେ ଆମେ ମାନେ ବଡ଼ ଠାକୁରଙ୍କୁ ଦେଖିପାରିବା। ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଆଉ ଆମେ ତ ଭିତରକୁ ଯେହେତୁ ଯାଇପାରିବୁନି ବଡ଼ ଶ୍ୱଶୁରଙ୍କର ଦିନ ଯାଇନି ସେଥିଲାଗି ଆମେ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଏଠି ଭଜନ ସନ୍ଧ୍ୟା ଦେଲା ତାକୁ ଦେଖି ଆମେ ଏପଟେ ଆସିଗଲୁ ଭୋଗକୁ ଦେଖିଦେବ ମନ ବହୁତ ମାନେ କଷ୍ଟ ହେଲା କାହିଁକିନା ଆମେ ଏଠିକି ଠାକୁରଙ୍କ ସ୍ଥାନକୁ ଆସି ଠାକୁରଙ୍କ ପାଖରେ ଟିକେ ଭୋଗ ବି ଲଗେଇ ପାରିଲୁନି ସେଥିଲାଗି ମନଟା ବହୁତ ଦୁଃଖ ହେଲା କ'ଣ କରିବା ଆଉ ଆମର ତ ଭାଗ୍ୟରେ ନାହିଁ ଭୋଗ ଲଗେଇବା ପାଇଁକି ଆଉ ବଡ଼ ଶ୍ୱଶୁରଙ୍କ ଦିନ ସରିଲା ଆମେ ବି କେଉଁ ମନ୍ଦିର ମାନେ ଯାଉନୁ ସେଥିଲାଗି ବାହାରୁ ଠାକୁରଙ୍କୁ ଦର୍ଶନ କରି ବୁଲାବୁଲି କରି ପିଲାମାନେ ଜିଦି କଲେ ବୋଲି ଆମେ ଆସିଲୁ ହେଲାକି ସେଥିଲାଗି ଆଉ ଦେଖନ୍ତୁ ପିଲାମାନେ ଭୋକ ବହୁତ ଜୋର ଲାଗିଲାନି ପିଲାମାନେ କହିଲେ ମାମା ଆମେ ଖାଇବୁ ମୁଁ କହିଲି ହଉ ଠିକ୍ ଅଛି ଚାଲ ଧାଡ଼ିରେ ଛିଡ଼ା ହେଇଯିବୁ ତାପରେ ଖାଇବା ଆଉ ତ ଆମେ ପ୍ରଥମେ ଆସି ଧାଡ଼ିରେ ଛିଡ଼ା ହେଇଗଲୁ ଜଣେ ପରେ ଜଣେ ପତ୍ର ନେଇ ଭାତ ଡାଲମା ଖଟା କ୍ଷୀରି ସବୁ ଖାଇଲୁ ମୋ ପୁଅ ପ୍ରଥମେ ନେଇଛି କହୁଛି ମାମା ଦେଖ ମୁଁ ପ୍ରଥମେ ନେଇକି ପଳେଇ ଆସିବି ହଉ ଧନ ତୁ ଠିକ୍ କରିଛୁ ନେଇଯାଇଛି ଭଲ କରୁଛୁ ତ ଭୋକ ହେଲାଣି ତୁ ନେଇଆସିଛୁ ଭଲ କରୁଛୁ ତ ଆମେ ଏଠି ସମସ୍ତେ ଖାଇ ଖୁଆଇ ଦେଲୁ ଖାଇସାରି ଆଉ ସେପଟେ ମୁଁ ତ କେଉଁ ବର୍ଷ ବି ସେପଟକୁ ଯାଏନି ସେପଟେ ସମସ୍ତେ କହିଲେ ଇରା ମହାନ୍ତି ଆସିଛନ୍ତି କଣ୍ଠଶିଳ୍ପୀ ତ ତାଙ୍କୁ ଚାଲିଗଲୁ ଦେଖିବା ପାଇଁକି ଆଉ ସେଠିକି ଯାଇ ସାଙ୍ଗମାନେ କୁହନ୍ତୁନି ଏତେ ଭିଡ଼ ଯେ ଏତେ ଭିଡ଼ ମାନେ ଏତେ ସାରା ଲୋକ ଆଉ ତାଙ୍କୁ ଦେଖିବା ପାଇଁ ଲୋକ ମାନେ ଗଦା ଲୋକ ଦେଖନ୍ତୁ ତାପରେ ସେଠି ଦେଖି ସାରି ଏଠି ଆସିଗଲି ମୁଁ ଏଇଟା କିଣିବିନି ଭାଇ ଏଇଟା କେତେ ଟଙ୍କା ସେ ଭାଇ ଜଣ କହିଲେ ଏଇଟା 300 ଟଙ୍କା ମୁଁ ନାଇଁ ଭାଇ ଥାଉ ଆମେ 300 ଟଙ୍କା ନେଇପାରିବୁନି ଆମେ ଅନଲାଇନ୍ରୁ ଅର୍ଡ଼ର କରିଦେବୁ ସେଠୁ ପଳେଇ ଆସିଲୁ ମାନେ ଯେହେତୁ ନିଦ ଲାଗିଲାଣି ପିଲାମାନେ ତ ଆମେ ହେଲେ ରହିପାରିବୁ ପିଲାମାନଙ୍କୁ ଛୋଟ ପିଲାମାନେ ନା ତାଙ୍କୁ ନିଦ ଲାଗିଗଲାଣି ଆମେ ସେଠୁ ପଳେଇ ଆସିଲୁ ଆସି କିଏ କ'ଣ ଆଣିଛି ସବୁ ଦେଖିଲୁ ଆଉ ଦିଦି କହିଲେ ଚାଲ ଶୋଇବା ମୁଁ କହିଲି ହଉ ଠିକ୍ ଅଛି ଦିଦି ଚାଲ ଶୋଇବା ମୋତେ ବି ନିଦ ଲାଗିଲାଣି ସାଙ୍ଗମାନେ ଆସିକି ଟାଇମ୍ 1:30 ହେଲାଣି ଚାଲି ଆସିଛୁ ସେଥିପାଇଁ ଟାଇମ୍ ସବୁ ପଳେଇଲା ଆଉ ସାଙ୍ଗମାନେ କ'ଣ ଆପଣମାନେ ଯଦି ମୋ ଚ୍ୟାନେଲରେ ମାନେ ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ରହୁଛି ସାଙ୍ଗମାନେ ଜୟ ଜଗନ୍ନାଥ।